ବୁଝିଲୁ, ଆଜି ଟିକେ ଅଣ୍ଡା ଚିଲି ବନଉନ, ଖାଇବା। ହଉ, ଠିକ୍ ଅଛି, ବନେଇଦେବି। ତମେ ଟିକେ ପରିବା କାଟିଦିଅ। ଆଜି ରଜ ତ, ମୁଁ କାଟିବିନି। ଓକେ। ଦେଖନ୍ତୁ, ଅଦାକୁ ଟିକେ ଚୁନ ଚୁନ କରି କାଟିଦେଲେ, ରସୁଣକୁ ଟିକେ ମୁନ ମୁନ, ପିଆଜକୁ ଟିକେ ସୁନ ସୁନ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ବନେଇକି ଖାଆନ୍ତୁ। ଦେଖନ୍ତୁ, ପିଆଜ ଗୁଡ଼ା ଟିକେ ଟିକ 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 କରି କାଟିଦେଲେ। ତାପରେ ଅଣ୍ଡାଟାକୁ ଟିକେ ସିଝେଇଥିଲି, ତାପରେ ପିସ୍ ପିସ୍ କରିକି କାଟିଦେଲି। ଦେଖନ୍ତୁ, କେତେ ଲାଲ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଆପଣମାନେ ବି ବନେଇକି ଖାଆନ୍ତୁ। ତାପରେ ତେଲ କଡ଼େଇରେ ତେଲ ପକେଇଦେଲି, ଅଣ୍ଡାଟାକୁ ପକେଇଦେଲି। ତାପରେ କ୍ୟାପ୍ସିକମ୍, ପିଆଜ, ରସୁଣ, ଅଦା, ଲଙ୍କା ପକେଇଦେଲି। ତାପରେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାପରେ ଅଣ୍ଡାଟାକୁ ପକେଇଦେଲି। ଦେଖ, କେତେ ସୁନ୍ଦର ଦେଖାଯାଉଛି। ତାପରେ ଟିକେ ଘାଣ୍ଟି ଦେଲି। ତାପରେ ଦେଖନ୍ତୁ, ଟିକେ ଗରମ ମସଲା ପକେଇଦେଲି, ସୋୟା ସକ୍ସ ଟିକେ। ତାପରେ ଦେଖନ୍ତୁ, ଟମାଟୋ ସକ୍ସ କେତେ ସୁନ୍ଦର ସେ ପକାଉଛନ୍ତି ଆମ ସ୍ୱାମୀ। ଆପଣମାନେ ବି ଏମିତି ଖାଆନ୍ତୁ। ଆପଣଙ୍କ ସ୍ୱାମୀକି ବି କୁହନ୍ତୁ, ଏମିତି ଏମିତି ପକେଇବେ ଷ୍ଟାଇଲରେ। ତାପରେ ଦେଖନ୍ତୁ, ଚିଲି ସକ୍ସ ଟିକେ ପକେଇଦେଲି। ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ, ବହୁତ ସ୍ୱାଦ ବି ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାପରେ ଦେଖନ୍ତୁ, କର୍ଣ୍ଣଫ୍ଲୋର ମୁଁ ଟିକେ ଗୋଳେଇକି ପକେଇଦେଲି, ଟିକେ ବହଳିଆ ଟାଇପ୍ର ଦେଖାଯିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ହେଇଗଲା ଅଣ୍ଡା ଚିଲି। ଆପଣମାନେ ଏମିତି ଖାଆନ୍ତୁ। ଜୟ ଜଗନ୍ନାଥ।